ସ୍ନେହ ସୂତାରେ ମମତାର ମାଳି ଦଉଛି ବାନ୍ଧି ମୁଁ ହାତରେ ତୁମର, ରଖିଥିବ ମନେ ଭୁଲି ନଯିବ ରେଶମୀ ଡୋରକୁ ନକରି ପର। ନମସ୍କାର। ଆଜିର ଏହି ପବିତ୍ର ରକ୍ଷାବନ୍ଧନ ଅବସରରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର କବିତାର ଶୀର୍ଷକ ହେଲା ରକ୍ଷାବନ୍ଧନ। ରାକ୍ଷୀ ଏକ ପବିତ୍ର ବନ୍ଧନ, ନୁହେଁ ସେହି ରଙ୍ଗ ବେରଙ୍ଗର ଚିତ୍ର ବିଚିତ୍ରର ଡୋରି ଖଣ୍ଡେ। ରାକ୍ଷୀ ଏକ ପବିତ୍ର ବନ୍ଧନ, ନୁହେଁ ସେହି ରଙ୍ଗ ବେରଙ୍ଗର ଚିତ୍ର ବିଚିତ୍ରର ଡୋରି ଖଣ୍ଡେ। ସେ ଡୋରିର ମମତା ଓ ଶ୍ରଦ୍ଧା ରହିଯାଏ ଚିରଦିନ ପାଇଁ। ରାକ୍ଷୀ ଏକ ସ୍ନେହ ପ୍ରେମର ବନ୍ଧନ। ରାକ୍ଷୀ ଅଟେ ସ୍ନେହ ପ୍ରେମର ବନ୍ଧନ, ଭାତୃଭଗ୍ନୀଙ୍କର ମୂକ ସଖୀ ଉଭୟଙ୍କ ମଧ୍ୟରେ ଦିଏ ଶରଧା ବରଷି। ରାକ୍ଷୀ ଏକ ଅମୂଲ୍ୟ ସମ୍ପଦ, ତା ଭାଇ ପାଇଁ ସୁରକ୍ଷା କବଚ। ରାକ୍ଷୀ ବାନ୍ଧି ଭାଇ ହାତେ ପ୍ରଭୁଙ୍କୁ ସେ କହେ ବିକଳରେ, ମୋ ଭାଇଙ୍କୁ ସୁରକ୍ଷା ପ୍ରଦାନ କରି ତା ଚଲାପଥ କର କୁସୁମିତ। ଏଇ ରାକ୍ଷୀ ବିନିମୟେ ଭାଇ ନିଏ ଭଉଣୀର ଦାୟିତ୍ୱ, ତା ସୁଖ ଓ ଦୁଃଖର। ତାହାର ସେ ଆଶୀର୍ବାଦ ହାତ ସର୍ବଦା ଥାଏ ତାର ମଥା ପରେ। ଜୟ ଜଗନ୍ନାଥ।